ସବୁବେଳେ ମୋ ପର୍ସରୁ ପଇସା ଚୋରି ହଉଛି। ଆଜି ତ ଯେମିତି ଧରିବି ସେ ଚୋର, ଧରିବି ସେ ଚୋର କି ଚୋରଣୀକି ଆଜି ଆଉ। Oh my God! Wow! Oh my God! Hey! Oh no! ମାଲୋ ଏତେ ପଇସା ସେ ଦେଖି ନଉଛି, ମୁଁ ଆଉ ଜାଣିପାରୁନି କହୁଛି ତାକୁ। ଇଏ ଚୋରଣୀ ଅଛି ଆଉ, ସବୁ ପଇସା ନେଇକି ଚାଉଳ ଲୁଚଉଛି ଆଉ।